ବୟସରେ ପରିବାର ଚିନ୍ତା, କାନ୍ଧରେ ସ୍କୁଲ ବ୍ୟାଗ ବଦଳରେ ମୁଣ୍ଡରେ ବୋହୁଛି ବାଲି ବୋଝ। ଏ ହୃଦୟ ବିଦାରକ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଯୋଡ଼ି ଗ୍ରାମର। ଆଜି ପରିବାର ଚଳାଇବା ପାଇଁ କଲମ ଛାଡ଼ି କୋଦାଳ ଧରିଛି 12 ବର୍ଷର କୁନି ପୁଅ। କେମିତି ବା ନ ଧରିବ, ଦିନ ମଜୁରି ନ କଲେ ବାପା ମା, ଭଉଣୀ ଓ ଜେଜେ ଉପାସ ରହିବେ। ପେଟ ପୁରାଇବା ପାଇଁ ତା କଅଳ ହାତ ଆଜି ସଶକ୍ତ ହୋଇଯାଇଛି। ସ୍ୱପ୍ନରେ ଭରା ତା ଅସୁମାରୀ ମନ ଆଜି ଆନ୍ଦୋଳିତ। କାଲି ପାଇଁ ସେ ଆଉ ଚିନ୍ତା କରୁନି, ବର୍ତ୍ତମାନରେ ସେ ବଞ୍ଚୁଛି। କାରଣ ଘରର ଏକମାତ୍ର ରୋଜଗାର ପନ୍ଥା ସେ। ଆମେ କହୁଛୁ ଗିଲାଯୋଡ଼ି ଗ୍ରାମର ବାଦଲ ମାହାଲଙ୍କ କଥା। ବାଦଲଙ୍କ ବାପା ପଞ୍ଚାନନ ମାହାଲ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ବ୍ୟାଣ୍ଡ ପାର୍ଟିରେ ବାଜା ବଜାଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଦୁର୍ଘଟଣାରେ ଶିକାର ହୋଇ ସେ ଏବେ ଅକ୍ଷମ। ସଡ଼କ ଦୁର୍ଘଟଣାରେ ନିଜ ଗୋଡ଼ ହରାଇବା ସହ ରୋଜଗାରର ପନ୍ଥା ହରାଇଲେ ପଞ୍ଚାନନ। ଚଳୁଛି, ଏକ ତ ଖାଣ୍ଡିଆ ହେଇକି ପଡ଼ିଛି, ଛୁଆଟା ଯାହା ଚଳୁଛି, ଆଉ ଆମକୁ ଯାଉଛି ସେଇ 200 ଆଣୁଛି, ମଜୁରୀ ଆଣୁଛି, ସେଇନ ଘର ଚଳୁଛି। ଦୁଃଖ ଲାଗୁଛି, ଛୁଆ ପାଠପଢ଼ା ଛାଡ଼ିଥିଲା, ଆକ୍ସିଡେଣ୍ଟ କତିରୁ ଛୁଆ ପାଠପଢ଼ା ଛାଡ଼ିଦେଲା। ସ୍ୱାମୀ ତ ବଜିବା ପାଇଁ ଯାଇଥିଲେ, ଆଉ ଗାଡ଼ି ଆକ୍ସିଡେଣ୍ଟର ତ ଏଇସବୁ ଘଟଣା ଘଟିଛି, ଆଉ କିଛି ତ ଆମେ ସରକାରରୁ କିଛି ଆମେ ପାଇନୁ। ତ ଛୋଟ ପିଲା ସିଏ ଯେତେବେଳେ ପାଠ ପଢ଼ିବା ବୟସରେ ସିଏ ଏବେ କାମ କରିବା ପାଇଁ ଯାଉଛି। କାମ କରିବା ହେତୁ ସିଏ ଯାହା ବି ପଇସା ପତ୍ର ହେଉଛି ଆମ ଚୁଲିକି ହାଣ୍ଡି ବସୁଛୁ, ଆଉ ଯିଏ ସାହି ପଡ଼ିଶା ଘର ଲୋକ ଯାହା ପାରୁଛନ୍ତି ଖାଇବା ପାଇଁ ଦେଉଛି। ମୁଁ ଚାହୁଁଛି ସରକାର ଏମିତି ଏରକ ଯାହାକି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକି ଗୋଟେ ବ୍ୟାଟେରୀ ଗାଡ଼ି ଦିଅନ୍ତୁ, ଆଉ ଅନ୍ତର୍ଜୟ ଚାଉଳ ଗୋଟେ ଦିଅନ୍ତୁ, ଆଉ ମାନେ ଆର୍ଥିକ ପାଇଁ କିଛି ସାହାଯ୍ୟ କରନ୍ତୁ। ବାଦଲ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ବାପାଙ୍କର ଏପରି ଅବସ୍ଥା ଦେଖି ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପରିବାର ମୁହଁରେ ଦାନା ଯୋଗାଇବା ପାଇଁ ବହି ବସ୍ତାନୀରେ ଡୋରି ବାନ୍ଧିବାକୁ ପଡ଼ିଲା। ପାଠ ପଢ଼ିଲେ ପେଟକୁ ଦାନା ଆସିବ କେଉଁଠୁ? ପେଟକୁ ଦାନା ଯୋଗାଡ଼ ପାଇଁ ସଂଘର୍ଷ କରୁଛି। ଏଭଳି ସ୍ଥିତିରେ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ଛୁଆ ବଞ୍ଚିତେଲା ଯଦି ଯେ ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ଜଳସର ହେଇକି ପଡ଼ିଗଲା, ସେ ଗାଡ଼ିବାଲା ପଳେଇଗଲା, ଆଉ ଠିକ ନାହିଁ ସେଇ ଟ୍ରୁ ଆସିକି ଝିଅ ତମର ପଡ଼ିଛି ଘର ପୁରା, ଆଉ କିଛି କରିବ ସେ ଏରକମ ତ ଖାଇବା ଦେବା ଇଏ ପୁଅମାନେ ଆଣିକି ଦେଉଛନ୍ତି, ଆଉ ସେ ବି ଛୁଆ ମୁଁ କିଏ ହାଟ ବାଟ କନେ ମାଗିକି ଦିଅନ୍ତି ଆଣିକି ଖାଇ ସେ ଏଇସବୁ, ଆଉ ତ ଯାଇପାରୁନି ସେ କୋଟି ଛୁଆଟା ଆ ଠିକ। ମୁଁ କାନ୍ଦିଲିନି ସେ ଛୁଆ ନାଇଁ କାମକୁ ଯାଇଛି। ଏଇଟା ତ ଗୋଟେ ମାନେ ଦୁଃଖର ଖବର, ଯେହେତୁ ବାପ ପୋଷିବା କଥା ପୁଅକୁ, ବର୍ତ୍ତମାନ ପୁଅ ପୋଷୁଛି ବାପକୁ। 12 ବର୍ଷର ଛୁଆ ଲୋକଙ୍କର ବାଲି ଉଠୁଛି, ଇଟା କାମ କରୁଛି, ଟ୍ରାକ୍ଟର କାମ ଯାଇକି କରୁଛି, ସେଇଥିରେ ଯେତିକ ଆଣୁଛି ସେତିକ ତା'ର ବାପା ଆଉ ତା ମାଆକୁ ପୋଷୁଛି। ସେଇନ ଆଉ କେତେ ପଇସା ଯେ ହେବ, ଏଇ ଯେଉଁ ଭାଇ ଯେଉଁ ଭିନ୍ନକ୍ଷମ ହୋଇଛନ୍ତି ତାଙ୍କର ଗୋଡ଼ ଗୋଟେ ନାହିଁ, ତେଣୁ ପ୍ରଶାସନକୁ ମୁଁ ନିବେଦନ କରୁଛି ତାଙ୍କୁ ଗୋଟେ ଇ ବ୍ୟାଟେରୀ ରିକ୍ସା ଦିଆଯାଉ, ଏବଂ ତାଙ୍କର ଅନ୍ତୋଦୟରେ ତାଙ୍କର ନାଁରେ ଅନ୍ତୋଦୟ ଚାଉଳ ଦିଆଯାଉ, ଆଉ କିଛି ଆର୍ଥିକ ଗଭର୍ଣ୍ଣମେଣ୍ଟ ସହାୟତା ତାଙ୍କୁ ଦିଆଯାଉ। ବାଦଲ ଓ ତାଙ୍କ ଅସହାୟ ପରିବାରକୁ ସହାୟତା ମିଳିପାରିଲେ ତାଙ୍କ ଦୁର୍ଦ୍ଦିନ କଟନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦେଖାଯାଉଥିବା ବ୍ୟାଙ୍କ ଆକାଉଣ୍ଟରେ ସହାୟତା ରାଶି ପଠାଇ ପାରିବେ। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।